ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଟିଏମ୍ ଟ୍ରାନ୍ଜାକ୍ସନ୍ ଓ ବାଲାନ୍ସ ଚେକ୍ କଲେ ଏଣିକି ଦେବାକୁ ପଡ଼ିବ ଚାର୍ଜ। ତେବେ କେତେ ଟଙ୍କା ଜମାରାଶି ଆପଣଙ୍କ ବ୍ୟାଙ୍କ ଖାତାରୁ କଟିବ ଏବଂ କାହିଁକି କଟିବ ଟଙ୍କା, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ। ତେବେ SBI ପକ୍ଷରୁ ଏଟିଏମ୍ ଟ୍ରାନ୍ଜାକ୍ସନ୍ ଶୁଳ୍କ ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି SBI ଓ ଅନ୍ୟ ବ୍ୟାଙ୍କରେ ବାଲାନ୍ସ ଚେକ୍ କରିବା ପାଇଁ ଗ୍ରାହକମାନେ ଅର୍ଥ ପଇଠ କରିବେ। ଏଥିସହିତ ଅନ୍ୟ କିଛି ନିୟମ ପରିବର୍ତ୍ତନ କରାଯାଇଥିବା ନେଇ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ନୂଆ ନିୟମ ଅନୁଯାୟୀ ଯଦି ଗ୍ରାହକମାନେ 1,00,000 ପର୍ଯ୍ୟନ୍ତ ବାଲାନ୍ସ ମେଣ୍ଟେନ୍ କରନ୍ତି ତେବେ ସେମାନଙ୍କୁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବ ନାହିଁ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ପଇସା କାଢ଼ିଲେ ଆପଣଙ୍କୁ 3 ଟ୍ରାନ୍ଜାକ୍ସନ୍ ଫ୍ରି ମିଳିବ। SBI ଏଟିଏମ୍ରୁ ପଇସା କାଢ଼ିବା ପାଇଁ ଅଲଗା ଲିମିଟ୍ ରହିଛି। ଏବେ ଆପଣଙ୍କୁ SBI ଓ SBI ଏଟିଏମ୍ ଆଧାରରେ 5-20 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ SBI ଏଟିଏମ୍ରୁ ଲିମିଟ୍ରୁ ଅଧିକ ପଇସା କାଢ଼ିବେ ତେବେ 10 ଟଙ୍କା ଚାର୍ଜ ଲାଗିବ। ସେହିପରି SBI ଏଟିଏମ୍ରୁ ଲିମିଟ୍ରୁ ଅଧିକ ପଇସା କାଢ଼ିଲେ 20 ଟଙ୍କା ଦେବାକୁ ପଡ଼ିବ। SBI ଏଟିଏମ୍ରୁ ବାଲାନ୍ସ ଚେକ୍ ପାଇଁ 5 ଟଙ୍କା ଓ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ବାଲାନ୍ସ ଚେକ୍ ପାଇଁ 8 ଟଙ୍କା ଲାଗିବ। ଆନ୍ତର୍ଜାତୀୟ ବାଲାନ୍ସ ଟ୍ରାନ୍ଜାକ୍ସନ୍ରେ ଆପଣଙ୍କୁ ମୋଟ ଟ୍ରାନ୍ଜାକ୍ସନ୍ ଚାର୍ଜ 3.5% ଓ ଅତିରିକ୍ତ 100 ଟଙ୍କା ଦେବାକୁ ପଡ଼ିବ। ତେବେ ଯଦି ଆପଣମାନେ ଖାତାରେ 1,00,000 ଟଙ୍କା ମେଣ୍ଟେନ୍ ରଖିବେ ତେବେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ।